ଦିନ ଥିଲା ଯେଉଁଠି ଦିନେ ରହିଥିଲା ବିଶ୍ୱର ଏକ ପ୍ରସିଦ୍ଧ ବୌଦ୍ଧ ମହାବିହାର, ଯେଉଁଠି ସ୍ଥାପିତ ହୋଇଥିଲା ଭୌମକର ବଂଶର ପ୍ରାଚୀନ ରାଜଧାନୀ। ଆମେ ଆପଣଙ୍କୁ ସେମିତି ଏକ ଇତିହାସ କିମ୍ବଦନ୍ତୀ ପୁରାଣ ବର୍ଣ୍ଣିତ ସ୍ଥାନ ଦେଖାଇବୁ, ଯାହାର ବ୍ୟାପକ ଇତିହାସ ସମ୍ପର୍କରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ ସୋଳମପୁର ଏଭଳି ଏକ ପ୍ରାଚୀନତମ ପୀଠ, ଦୀର୍ଘ ପ୍ରାଚୀନତମ ପୀଠ, ଯେଉଁ ସମୟରେ କି ବୁଦ୍ଧଙ୍କର ଏଠି ଶିକ୍ଷାଦାନ କରିଥିଲେ। ଏ ବି ଯଯାତି କେଶରୀଙ୍କର ଥିଲା ଏକ ଷୋଳ ଚୌପାଡ଼ି, ଏଠି ବୌଦ୍ଧଙ୍କ ସମୟ ଶିକ୍ଷା ଦିଆଯାଉଥିଲା। ଯେଉଁଠି ଆପଣ ଖୋଳିବେ ସେଠି ବୌଦ୍ଧଙ୍କର ପ୍ରତିମୂର୍ତ୍ତି ଦେଖିବେ, ଏବଂ ପ୍ରତ୍ୟେକ ଘର ମଧ୍ୟ ବାଡ଼ିରେ, ପ୍ରତ୍ୟେକ ବାଡ଼ିରେ ମଧ୍ୟ ସେ ବୁଦ୍ଧଙ୍କର ମୂର୍ତ୍ତି ଏଠି ଦେଖିବାକୁ ପାଇବେ। ଏଠି ଏବଂ ବୌଦ୍ଧଙ୍କର ଶିକ୍ଷା ଏଠି ମଧ୍ୟ ଲେଖା ହେଇଛି, ଏଠି ମଧ୍ୟ ବୌଦ୍ଧଙ୍କର ତୋରଣ ଅଛି। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ତର ଦିଗରେ ଅବସ୍ଥିତ ପ୍ରାଚୀନ ଭୌମକର ବଂଶର ରାଜଧାନୀ ସୋଳମପୁର। ଆଉ ସେହି ପ୍ରାଚୀନ ରାଜଧାନୀରେ ରହିଛି ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ବିଶ୍ୱପ୍ରସିଦ୍ଧ ସୋଳମପୁର ବୌଦ୍ଧ ବିହାର, ଯାହାର କୀର୍ତ୍ତିରାଜି ଆଜି ବି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏହି ସୋଳମପୁର ମାଟିର ଇତିହାସ ପୃଷ୍ଠାକୁ ଲେଉଟାଇଲେ ଜାଣିବାକୁ ମିଳେ, 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ଶୁଭକର ଦେବ ଏହିଠାରେ ତାଙ୍କର ରାଜଧାନୀ ପ୍ରତିଷ୍ଠା ପୂର୍ବକ ବୌଦ୍ଧ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ ଏଠାରେ ଏକ ବିଶାଳ ବୌଦ୍ଧ ମହାବିହାର ନିର୍ମାଣ କରିଥିଲେ। 1100 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ରାଜା କର୍ଣ୍ଣକେଶରୀ ତାଙ୍କ ରାଣୀ କପୁଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ମଧ୍ୟ ନିର୍ମାଣ କରିଥିଲେ। ଏଠାରେ ପ୍ରସିଦ୍ଧ ନରପତି ଯଯାତି କେଶରୀ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ ମଧ୍ୟ ଗଡ଼ ନିର୍ମାଣ କରିଥିଲେ। ଶିଶୁ ଅନନ୍ତ ଦାସ ମଧ୍ୟ ଭବିଷ୍ୟତ ମାଳିକାରେ କଳିଯୁଗ ଶେଷରେ ଏହି ସ୍ଥାନରୁ ଗୁପ୍ତଧନ ମିଳିବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ଆଜ୍ଞା, ବିଶ୍ୱରେ ଅନେକ ପ୍ରମୁଖ ବୌଦ୍ଧପୀଠ ରହିଛି, ତନ୍ମଧ୍ୟରୁ ଓଡ଼ିଶାରେ ସୋଳମପୁର ବୌଦ୍ଧ ବିହାର, ଯାହାକି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀ ପୋଖରୀ ବ୍ଲକର ପୁଣ୍ୟତୟା ବୈତରଣୀ ନଦୀ ନିକଟ ସୋଳମପୁର ପଞ୍ଚାୟତରେ ଅବସ୍ଥିତ। ଏଇ ଯେଉଁ ପ୍ରାଚୀନ ବୌଦ୍ଧ ବିହାରକୁ ଯଦି ତା'ର ଇତିହାସ ପୃଷ୍ଠା ଲେଉଟାଇବା, 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଇଠାରେ ଏକ ବୌଦ୍ଧ ମହାବିହାର ନିର୍ମାଣ କରିଥିଲେ, ଏବଂ 1100 ଖ୍ରୀଷ୍ଟାବ୍ଦରେ ଏଠାରେ ରାଜା କର୍ଣ୍ଣକେଶରୀ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀ ହଂସପୁର ମଧ୍ୟ ନିର୍ମାଣ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଏବେ ଏହି ସୋଳମପୁର ବୌଦ୍ଧ ବିହାରକୁ ଅବଲୋକନ କରିବା, ତେବେ 8ମ ଓ 9ମ ଶତାବ୍ଦୀର ବହୁ ଦୁର୍ଲଭ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି, ଯେପରିକି ତାରା, ଧ୍ୟାନୀବୁଦ୍ଧ, ଜମ୍ବଳ, ଉଗ୍ରତାରା, ମଞ୍ଜୁଶ୍ରୀ ଅଷ୍ଟମହାଶ୍ଚର୍ଯ୍ୟ ବୁଦ୍ଧ, ବୌଦ୍ଧସ୍ତୂପ, ବଜ୍ରବାରାହୀ, 8ଟି ଅର୍ଘ୍ୟସ୍ତୂପ ସମେତ ପ୍ରାଚୀନ ମାଟିପାତ୍ର, ପୋଡ଼ା ମାଟିର ସିଲ୍ ଭଳି ବହୁ ଦୁର୍ଲଭ ମୂର୍ତ୍ତି ରଘୁନାଥ ମନ୍ଦିର ଓ ସ୍ଥାନୀୟ ମ୍ୟୁଜିୟମ ଘରେ ଦେଖିବାକୁ ମିଳେ। ବୌଦ୍ଧବିହାର ଠାକୁର ମନ୍ଦିର ପାରିପାର୍ଶ୍ୱର ଚାରିପଟି ଅଛନ୍ତି। ମନ୍ଦିର ଭିତରେ ରଘୁନାଥଜୀ ଠାକୁର ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଜଗନ୍ନାଥ ବଳ ସୁଭଦ୍ରା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଶାଳଗ୍ରାମ ଆଣ୍ଠ ଗୋପାଳ, ଏଇଭଳି ମୂର୍ତ୍ତି ସବୁ ଅଛି। 12 ମାସ 13 ପ୍ରକାର ପର୍ବ ବି ହେଉଛି। ଏଠି ବିଡ଼ିଓ କଲେକ୍ଟର ସମସ୍ତେ ଆସୁଛନ୍ତି, ଆସିକିନି ଆମେ ତାଙ୍କୁ ଗୋଟିଏ ଆପତ୍ତି କରୁଛୁ କେମିତି ଏଇଟା ଉନ୍ନତି କରାଯାଉ। ସେ ମାନେ କହିଛନ୍ତି ଅଳ୍ପ ଦିନ ଭିତରେ ୟାକୁ ଉନ୍ନତି କରିଦେବେ। ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ 2 ଥର ଏହାର ସର୍ବେକ୍ଷଣ କରାଯାଇଛି। ଏହାର ବିକାଶ ଓ ଉନ୍ନତି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତ ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡିଙ୍କୁ ପତ୍ର ଲେଖିଥିଲେ। ଯଦି ଏହି ସ୍ଥାନର ବିକାଶ ହୁଏ, ତେବେ ଏହା ଦିନେ ବିଶ୍ୱର ବୌଦ୍ଧ ପ୍ରେମୀଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।